କୁନି ଝିଅ ପରି ହତ୍ୟାକାଣ୍ଡର ଗୁମର କ'ଣ? କେମିତି କ୍ରାଇମବ୍ରାଞ୍ଚର ଜାମୁକୋଳି ଗପର ନାୟକ ସାଜିଥିଲେ ସରୋଜ? ଗ୍ରାଉଣ୍ଡ ଜିରୋରେ ଆପଣମାନେ କରିଥିଲେ ନିଶାବ। ତଦନ୍ତର ଗତି ଓ ଦିଗକୁ ନେଇ ମହାପଞ୍ଚାୟତରେ ଆପଣମାନେ ଉଠାଇଥିଲେ ପ୍ରଶ୍ନ। ସେ ଦୋଷୀକି ଧରିବେ କ'ଣ? ତା ପ୍ରତିପକ୍ଷ ତାକୁ କେମିତି କେସ୍ଟାକୁ ଚାପିବା ପାଇଁ ସେ ଚେଷ୍ଟା କଲେ। ଡାଇରେକ୍ଟ ଇନଡାଇରେକ୍ଟ ସେ ବାରମ୍ବାର କହୁଛନ୍ତି ସେ କେମିତି ତାକୁ କେସ୍ଟାକୁ କେମିତି ଚାପିଦେବେ। ତାପରେ ଗୁଣ୍ଡା ଲଗେଇକି ଆମକୁ ବାଡ଼େଇଲେ, ଗାଁରୁ ବାଡ଼ିକି ବାହାର କଲେ, ଆମେ ବାହାରେ ରହିଲୁ। ବାହାରେ ବି ତାଙ୍କ ମନ ଶାନ୍ତି ହେଲାନି, ସେ ପୋଲିସ ଲଗେଇକି ପୁଣି ଆମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁଦିନ ପରିର ବାପା ମାଆଙ୍କୁ ବାଡ଼ିଆ ଗଲା, ଯେଉଁଦିନ ସେଇ ବାବୁଲ ନାୟକ ସେଠି ହିଁ ଥିଲା, ଉପସ୍ଥିତିରେ ପରିର ବାପା ମାଆଙ୍କୁ ବାଡ଼ିଆ ଗଲା, ତା ସହିତ ବାବୁଲ ନାୟକ ସହିତ 10-15 ଜଣ ପିଲା ବି ସମ୍ପୃକ୍ତ ଥିଲେ। କିନ୍ତୁ ମୁଁ ଯେତେବେଳେ ମନ୍ତ୍ରୀଙ୍କୁ ଫୋନ୍ କଲି, ସେ କହୁଛନ୍ତି ଯେ ବାବୁଲି ଅଛି ଭୁବନେଶ୍ୱରରେ, ସେ ସମୟରେ ମୁଁ ଟାଲି କଲି ଯେ କିଏ କହୁଛି ସତ କିଏ କହୁଛି ମିଛ। ମନ୍ତ୍ରୀ ଥାଇକିରି ମନ୍ତ୍ରୀଙ୍କ ଉପରେ ତଦନ୍ତ ରାଜ୍ୟ ସରକାରର ପୋଲିସ କରିବ? ପୋଲିସର ଏତେ ଦମ ଅଛି, ଯୋଉ ପୋଲିସ 4.5 ବର୍ଷରେ ଗୋଟେ ମିସିଂ କେସ୍ ଖୋଜି ପାଇଲାନି। ତ ଏସଆଇଟି ର ତଦନ୍ତ ଆପଣ ମୋତେ ପ୍ରଶ୍ନ ଉଠୁଛନ୍ତି, କେତେ ଥର ଆପଣ ପୋଲିସ ନେଇ ଥାନାକୁ? 60 ଥର ନେଇଥିଲେ। କେତେ ଥର? 8 ଥର। 8 ଥର? ହଁ ସାର। ମାରପିଟ ବି କରିଛନ୍ତି? ହଁ ସାର। କ'ଣ ପଚାରୁଛନ୍ତି? ସାହେବ ପରି ବିଷୟରେ ପଚାରୁଥିଲେ, ପୂର୍ବ ଦିନ କଥାକୁ ନେଇ ମୋତେ ବାଡ଼େଇଲେ। ବାଡ଼େଇଛନ୍ତି? ହଁ ସାର। ସାର ସେଠି ଉପସ୍ଥିତ ଥିଲେ ଆଇଆଇସି ଆଉ ଏସ୍ଟିପିଓ ସାର, ବହୁତ ସୋଧିଛନ୍ତି ମୋତେ ଅଭଦ୍ରା ସାର। ଆଉ ଆଇଆଇସି କିଛି କହିନାହାନ୍ତି, କିନ୍ତୁ ଜଣେ ଆଡିସନାଲ ଏସ୍ପିଓ ପାଖରେ ଜଣେ ବସିଥିଲେ, ତାଙ୍କେ ମୋତେ ବାଡ଼େଇଛନ୍ତି 4-5 ବାର ବାରମ୍ବାର। ଦେଖେଇଛନ୍ତି ଏସ୍ଆଇଟି କିମ୍ବା କିଛି ଲାଞ୍ଚ ଯାଚିଛନ୍ତି କି? ହଁ ସାର। ତତେ 18 ହେଇଛି, ଆମେ ତ 17 କରିକି ତୁ ବାଳକଶ୍ୱର ହେବୁ, ଆଉ ତତେ 5 ଲକ୍ଷ ଟଙ୍କା ମିଳିବ, ଏମିତି ରହିକି 4 ବର୍ଷ ପରେ ଆସିବୁ। ଯୋଉ ଭାବରେ ସେ ଡେଡ୍ ବଡି ଡିସ୍ପୋଜ୍ ହେଇଥିଲା, 10 ଡେଜ୍ ଭିତରେ ମିନିମମ୍ ମାଟିରେ ସେ ଡେଡ୍ ବଡି ତ ହେବନି ଆଜ୍ଞା, ତା ପାଇଁ କେମିକାଲ୍ସ ଦରକାର। ତ ଆଉ ଗୋଟିଏ ସଂସ୍ଥା, ସରକାରୀ କଳର ଆଉ ଗୋଟିଏ ସଂସ୍ଥା ଲ୍ୟାବ୍, ସେଠୁ ବି ଚୋରି ହେଉଛି ଆଜ୍ଞା କେମିକାଲ, କେମିତି ହେଲା? ଏହା ପାଇଁ ଦାୟୀ କିଏ? ପୋଲିସ ଯେଉଁଭଳି ଭାବରେ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଥିଲା, ଏବଂ ଏସ୍ଆଇଟି ଗଠନ ତୁରନ୍ତ ବାଦ ସେ ଘଟଣାକୁ ସେମାନେ ସେଇ 5 ମାସ ଭିତରର ତାଙ୍କର ଯେଉଁ ଚକ୍ରାନ୍ତ, ଯେଉଁ ଷ୍ଟୋରୀ ପ୍ଲାଣ୍ଟ କରିଛନ୍ତି, ସେ ଷ୍ଟୋରୀକୁ ସିଧାସଳଖ ଏସ୍ଆଇଟି ବୋଥ୍ରା ସାହେବ ଡୁ ଆକାରରେ ପୁରା ଜେରକ୍ସ କପି ତାର ନେଇ ଆସିଲେ, ଏବଂ ନେଇ ଆସିକରି ସେ ତାଙ୍କର ଆକ୍ସନ ଆରମ୍ଭ କଲେ। ମନ୍ତ୍ରୀ ସମ୍ପୃକ୍ତ ନୁହଁ, ସେ କ'ଣ ଆସିକି ଏକ ପରୀର ମା ବାପା ନୁହନ୍ତି? ମାନେ ସେ କହି ସେ ଜାଗାରେ ଆସିକି ସେମାନଙ୍କୁ ଆଶ୍ୱାସନା ଦେଇପାରିନଥାନ୍ତେ? ସିଏ ପରେ ସେଇଠି କହିପାରିଥାନ୍ତେ ଯେ ଚାଲ ମୁଁ ଯିବି, ମୁଁ ନୟାଗଡ଼ର ମୋ ଝିଅ, ସିଏ ମୁଁ ତାକୁ ନ୍ୟାୟ ଦେବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।